ଆଜିକାଲି ଅକ୍ଷରର ପ୍ରତିଷ୍ଠାତା ଲୁଇସ୍ ବେଲ୍ଙ୍କ 213ତମ ଜନ୍ମ ଜୟନ୍ତୀ ଆଜି ଖୋର୍ଦ୍ଧାସ୍ଥିତ ଏକ ପ୍ରାଇଭେଟ୍ ହୋଟେଲରେ ପାଳିତ ହୋଇଯାଇଛି। ମିଲଟନ୍ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 80ରୁ ଉର୍ଦ୍ଧ୍ୱ ଦୃଷ୍ଟିହୀନ ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ଯୋଗ୍ୟ ବିବେଚିତ 27 ଜଣ ପ୍ରଶିକ୍ଷାର୍ଥୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯିବା ସହ 9 ଜଣ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ତରଫରୁ କମ୍ପ୍ୟୁଟର ଶିକ୍ଷା ଭିତ୍ତିକ ପ୍ରମାଣ ଦେଇ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭାରତ ବିକାଶ ପରିଷଦର ସଭାପତି ସୁବାଶିଷ କର ଏବଂ ବିଶିଷ୍ଟ ସମାଜସେବୀ ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇ ଲୁଇସ୍ ବେଲ୍ଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। एभली अधिक खबर जानिया पे आम चैनल को सब्सक्राइब, लाइक एवं शेयर करूँ।